ଛୁଟି ପରେ ଆଜି କଲେଜ ଖୋଲିବ। ମନରେ ଗଭୀର ଆଗ୍ରହ, ଅଦମ୍ୟ ଉତ୍କଣ୍ଠା ଓ ଅମାପ ଖୁସି, କାହିଁକି ନା ତା ସାଙ୍ଗେ ପୁଣି ଥରେ ଦେଖାହେବ। ଦେଖୁ ଦେଖୁ କହିଦେବି ମନରେ ସାଇତା କେଇପଦ କଥା, ଯାହା ମୁଁ ତାକୁ ଏଯାଏଁ କହିପାରିନି। ଏ ଭିତରେ ବୋଉର ଡାକ ଶୁଭିଲା, ରାଜା, ବାପା ବାହାରିଲେଣି ପା। ମୁଁ କହିଲି, ହଁ ବୋଉ, ଯାଉଛି। ଆଉ ତାପରେ ବ୍ୟାଗ୍ ନେଇ ବସ୍ ଷ୍ଟାଣ୍ଡରୁ ସିଧା ମୋ କଲେଜ ଅଭିମୁଖେ ବାହାରି ପଡ଼ିଲି। ବସ୍ ଚାଲିଥାଏ ଓ ଶୀତୁଳିଆ ଥଣ୍ଡା ପବନର ପ୍ରତିସ୍ପର୍ଶରେ ମୋତେ ଖାଲି ତା କଥା ମନେ ପକାଇ ଦେଉଥାଏ। ମୁଁ ସେ ଭାବନା ରାଇଜରେ ହଜିଯାଇଥିବା ବେଳେ ଗାଡ଼ି ହଠାତ୍ ବ୍ରେକ୍ ମାରିଲା। ବୁଝିବାରୁ ଜଣାପଡ଼ିଲା, ଆଗରେ ଗୋଟେ ଆକ୍ସିଡେଣ୍ଟ। ମୁଁ ସାଙ୍ଗେ ସାଙ୍ଗେ ବସ୍ରୁ ଓହ୍ଲେଇ ସେ ଜାଗାକୁ ଗଲି। ଦେଖେ ତ ଏକ ବିଭତ୍ସ ଦୃଶ୍ୟ। ମୁଁ ଆଖି ଫେରେଇ ନେଲି। କିନ୍ତୁ କିନ୍ତୁ ଏ କ'ଣ? ଏକ ଅଜଣା ଆକର୍ଷଣ ମୋତେ ପୁଣି ଥରେ ଦେଖିବାକୁ ବାଧ୍ୟ କଲା। ଜଣକର ରକ୍ତ ଜୁଡ଼ୁବୁଡ଼ୁ ହାତ ମୋତେ ତା ପାଖକୁ ଡାକୁଛି। ମୁଁ ପାଖକୁ ଯାଇ ଦେଖି ତ ସେ ଆଉ କେହି ନୁହଁ, ସେ ମୋ ମଧୁ ଥିଲା। ଏ ମଧୁ, ତମର ଏ କ'ଣ ହେଲା? ଯେବେ ତା ରକ୍ତାକ୍ତ ପାପୁଲିକୁ ଧରି ପାଖରେ ବସି ପଡ଼ିଲି, ତା କ୍ଷୀଣ ହେଉଥିବା ପ୍ରତିଟି ଶ୍ୱାସକୁ ମୁଁ ଅନୁଭବ କରିପାରୁଥିଲି। ମୁଁ କହିଲି, ଚାଲ ଚାଲ, ତମକୁ ହସ୍ପିଟାଲ ନେଇଯିବି। ମଧୁ କହି ଉଠିଲା, ନା ରାଜା, ମୋ ପାଇଁ ମୋତେ କିଛି କହିବାକୁ ଦିଅ। ଜାଣିଛ ନା, ମୁଁ ଆଜି ବହୁତ ଖୁସି ଯେ ତମେ ମୋ ଶେଷ ସମୟରେ ମୋ ପାଖରେ ଅଛ। ମୁଁ ଅନେକ ଥର ଭାବିଥିଲି ତମକୁ କହିବା ପାଇଁ, ମୁଁ ତମକୁ ବହୁତ ଭଲ ପାଏ। ଦେଖ, ଆଜି ସମୟ ଆସିଯାଇଛି। ମୁଁ ମୋ ମନ କଥା ଆଜି ତମକୁ ଖୋଲିକି କହିଦେଲି। ସେତେବେଳକୁ ତା ଶରୀର ସମ୍ପୂର୍ଣ୍ଣ ନିସ୍ତେଜ ହେଇଗଲା। ଏ ମଧୁ, ଏ ମଧୁ, ମୋ ମନ କଥା କ'ଣ ଶୁଣିବନି ତମେ? କ'ଣ କିଛି କହୁନ? ସେତେବେଳକୁ ସବୁ କିଛି ଶେଷ। ତା ନିଶ୍ୱାସ କ'ଣ ରହିଗଲା, ମୋ ହୃଦୟର ସ୍ପନ୍ଦନ ବନ୍ଦ ହେଇଗଲା। ଗୋଟେ ମୁହୂର୍ତ୍ତରେ ମୋର ସବୁ କିଛି ବଦଳିଗଲା। ସେ ତ ତା ମନ କଥା ଖୋଲିକି କହିଦେଲା, କିନ୍ତୁ ମୁଁ? ଏ ଭାଗ୍ୟର କି ବିଡ଼ମ୍ବନା ଯେ କେତେ ଆଦରରେ ସାଇତା ମୋ ମନର ଦୁଇପଦ କଥା ତାକୁ କହିପାରିଲେନି। ମୋ କଥା କଥା ହେଇ ରହିଗଲା। ହଁ, ମୋ କଥା କଥା ହେଇ ରହିଗଲା। ମୋ କଥା କଥା ହେଇ ରହିଗଲା।